नमस्कार कलिंग न्यूज़ रा स्वतंत्र कार्यक्रम बणमल्लिक को मु स्वागत करुच्ची ज्योत्ना। आज आम पाखरे एमिती एक व्यक्ति विशेष अच्छा जे मानव सेवा ही माधव सेवा को निजर व्रत रूपे ग्रहण करो मैंने सब समाज में भल भल कम करमर उदाहरण पलटिंट से आम नहीं आसक्रम यही जड़े महीयसी महिला आम पाखे आज उपस्थित अच्छा जे कि महिला और शिशु मान विकास अनेक गुड़े कार्यक्रम करे आई नुहंती से हूँ डॉक्टर सुरेश्वरी सागरिका जेना। मैडम सुरेश्वरी सागरिका जेना ओडिशार अनेक दूर दूरांतर जगार पहुँची महिला एवं शिशु विकास जो सब कार्यक्रम हाथ को नहीं से जनसाधारण आदृत तो आज आम मैडम को स्वागत करवा आमर यही स्वतंत्र कार्यक्रम बणमल्ली। मैडम नमस्कार। मैडम आपण कह गले मैंने गोटे नारी अन्य मानकर उदाहरण पलटिंट ए कथा प्राय समस्त को जना मत आपणकर जो समाज सेवार जयजात्रा से केमी आरंभ कले कहा प्रेरणा रे आरंभ कर सब टी आम दर्शक मान को कहतु मु प्रथम 2007 रु ही आरंभ करी समाज सेवाटा तो केवे आरंभ करा जाए जेहेतु मो पर जड़े थे बैकुंठनाथ जेना बापा जी आम बड़ बापा सी समाज ही घर छाड़ी पर दूरे जाते प्रेरणा रे आज मुझे तांकु मो गुरु भावे और आदर्श भी भावे तो आम फैमिली मुझे जड़े बाहरी समाज सेवा करने समाज सेवार के न था कौन सी टाइम समाज सेवाटा आम हृदय बाहर दरकार मन रू बाहर ही जाए क्या सापर मानने बिना पैसा भी लोक सापरिवे सेवा कह गए बहुत प्रकार अच्छे आउ ए सेवा मत मु बोधे आज को 15 वर्ष कि 16 17 वर्ष है करसुचे कि 4-5 वर्ष हो गला मु निजर ऑर्गेनाइजेशन गोटे करी जय दुर्गा ट्रस्ट जोटा ताकु नेकि मु काम करूचे। अच्छा आपणकर जो ट्रस्ट जय दुर्गा फाउंडेशन जो जय दुर्गा फाउंडेशन माने नाटा सुनिला माने तो लागुचि जेमति शक्ति भरिकी रहिचि से शक्ति पुणी आपण को आसी आपण नारी मान शिशु मानक कार्य लगौं तो ये जय दुर्गा फाउंडेशन मूल लक्ष्य कौन ट्रस्ट मूल लक्ष्य लोक सेवा करवा आम सेवा मानने खाली पिलांकर शिक्षा कि स्वास्थ्य सब प्रकार कम ट्रस्ट आज को 4 वर्ष है बेसिकर नारी मान आउ अनाथ पिला मानंगो उपरे जेते बेले भी जोटी आसे सेमिति नै जे पर्टिकुलर मु केउंझोर डिस्ट्रिक्ट रो घर बोली केउंझोर रु करिनि 30टा जाको डिस्ट्रिक्ट रे मु कार्य करिछि इंडिया रे भी केतरा जगह रे कोविड बेले भी काम करिछि। यूपी लाइन रे आपण यूपी जाय कि कोविड बेले काम करिछि जे मु हेल्प करछि से मानंगो। अच्छा आपण जो नारी मानक पई कहिले माने नारी मानक पई को सब काम हाथ को नै चंदी नारी मानी एवं प्रथम गोटे कम मुझे मगणा सिलई शिक्षा केन्द्र मान स्वरोजगार आत्मनिर्भरशील जदि कहार मान बाप माँ छेड हो जा सिलई मेसीन दवा निज आत्मनिर्भरशील रहा छोटिया दुकान भी एमती गुडाई कम मान आत्मनिर्भरशील मुझे करोटा कि 30टा डिस्ट्रिक्ट भितर हिं अच्छी। मैडम ये टिके मु आपन को अटकेबी आपण जने माने झियो तापर ए लाइन को आपण आसिले आपणकर से जो ए लाइन को आसीबा पूर्वरु आ गोटे लाइफ माने निश्चित थिबो से विषय रे आपण किछि कहंतु जोटा कि मु भाबुची अन्य नारी मानक पई सेटा ओडे आदर्श हबो जदिओ फिटेई कि मु किछि न कहिछि आमे मैडम को मुहरु सुनिबा। आज्ञा हाँ प्रथमे तो मोर म्यारेज लाइफ थिला म्यारेज लाइफ रे जेते बेले डिस्टर्बेंस हैला सेते बेले मो घरु गोड़ खोली थी जोटा कि मोर गोटे जिद्दी थिला बापा आमर हेडमास्टर बापांगर मु गोटे बोली झियो किंतु मोर गोटे इच्छा थिला जे मु निज गोड़ रे ठिया हे मु सब बेले माने रिस्क नवा पई भी चाहे आ लड़ीबा पई लाइफ रो मु चाहे
ତାପରେ ଗୋଟେ ଜିନିଷ ବି ମୋତେ ବହୁତ ଜିନିଷ ଶିଖେଇଛି ମ୍ୟାରେଜ୍ଟା, ଯେଉଁଟାକି ଆମର ମ୍ୟାରେଜ୍ ପରେ ଝିଅଟା ନିଶ୍ଚିନ୍ତ ବାପ ଘରୁ ଅଲଗା, କିନ୍ତୁ ତା ଆଗରୁ ସମସ୍ତେ ସ୍ନେହ ଶ୍ରଦ୍ଧା ବହୁତ ଇଏ କରନ୍ତି। ସେସବୁ ଜିନିଷକୁ ନେଇକି ମୁଁ ନିଜ ଗୋଡ଼ରେ ନିଜେ ମାନେ ଠିଆ ହେବା ପାଇଁ ମୁଁ ବାହାରକୁ ଆସିଥିଲି। ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ବି ମୁଁ କରିଛି, ଭୁବନେଶ୍ୱରରେ ପ୍ରାଇଭେଟ୍ ସର୍ଭିସ୍ କରିଛି, ମାନେ ଗୁଡ଼ାଏ ଜିନିଷ ମୁଁ କରିଛି। ମାନେ ବାହାଘର ପରେ ନା ପୂର୍ବରୁ? ନା ବାହାଘର ପରେ, ବାହାଘର ପୂର୍ବରୁ ତ ପଢ଼ା ଲାଇଫ୍ ଥିଲା, ପଢ଼ା ଲାଇଫ୍ ପରେ ତାପରେ ଆରେଞ୍ଜ ମ୍ୟାରେଜ୍ ଥିଲା। ତ ଯେତେବେଳେ ଡିଷ୍ଟାନ୍ସ ହୁଏ ତ ମୁଁ ଯେତେବେଳେ ଘରୁ ଗୋଡ଼ ଖୋଲିଛି ମୁଁ ଜାଣିନଥିଲି ଦୁନିଆ କ'ଣ। ଯେତେବେଳେ ଭୁବନେଶ୍ୱର ଆସେ ହଷ୍ଟେଲ ଲାଇଫ୍ରେ, ହଷ୍ଟେଲରେ ରୁହେ, 1500 ଟଙ୍କାରେ ମୁଁ ଚାକିରି କରୁଛି, 1500ରୁ 3000, 3000ରୁ 5000, 5000ରୁ 8000। ତାକୁ ସିଏ ବି ସକ୍ସେସ୍ ହେଲାନି, ପାର୍ଲର କୋର୍ସ କଲି। ପାର୍ଲର କୋର୍ସ ପରେ ତାପରେ ମୁଁ ନିଜେ ବିଜନେସ୍ କଲି, କପଡ଼ା ବିଜନେସ୍, କପଡ଼ା ବିଜନେସ୍ ପରେ ପାର୍ଲର କଲି। ପାର୍ଲର ଗୋଟେ ଥର ପାର୍ଲର ମୋର ଅଲରେଡ଼ି ଭାଙ୍ଗିଗଲା, 4 ନମ୍ବରରେ ଯେଉଁଟା ମୁଁ ଦେଇଥିଲି ଭାଙ୍ଗିଗଲା। ତାପରେ ଆଉ ଥରେ କପଡ଼ା ବେପାର କଲି, କପଡ଼ା ବେପାରରେ ବି ଲସ୍ ଖାଇଲି। ତାପରେ ମୁଁ କପଡ଼ା ବେପାର କେମିତି ବଞ୍ଚିବି ବୋଲି କପଡ଼ା ପୁରା ଦୁଆର ଦୁଆର ବୁଲିଛି, କଟକ ଭୁବନେଶ୍ୱର ଗାଡ଼ିରେ ନେଇକି, ଯେ ମାନେ ଖଣ୍ଡେ କପଡ଼ା ବିକ୍ରି ହେଲେ ମୋ ପେଟ ମୁଁ ପୋଷିବି। ଆଜ୍ଞା, ସକାଳୁ ଯାଏ 7ଟା ବେଳୁ, ଘରକୁ ଆସେ 4ଟା 5ଟାରେ, ଆସିକି ଯେତିକି ହେଲା ସେଇଟାରେ ଗଲା। ତାପରେ କିଛି ଦିନ ପରେ ମୁଁ ନିଜେ ଗୋଟେ ପାର୍ଲର ଦେଲି, ବହୁତ କଷ୍ଟରେ ଦେଇଥିଲି, ଯାହା ହଉ ଆଜିକା ଡେଟ୍ର ବି ତା'ର ମୂଲ୍ୟ ମୋତେ ଦେଇଛି। ଆଉ ତାପରେ ତ ମୁଁ ସହଜେ ମାନେ ସେବେଠୁ ଦୁଃଖ କ'ଣ ଜାଣିଛି, ତ ଯେଉଁଟାକି ମୋର ଲୋକମାନଙ୍କ ପ୍ରତି ଦୁର୍ବଳ ରହିଗଲା। ମାନେ ଏଇଠି ପୁରା ଜଣାପଡ଼ିଲା ଯେ ପ୍ରକୃତରେ ଯେତେବେଳେ ସଂଘର୍ଷ ଆପଣ କରୁଥିଲେ, ଗୋଟେ ନାରୀ ଯେତେବେଳେ ସଂଘର୍ଷ କରେ ତା ଭିତରେ ତ ଶକ୍ତି ନିହାତି, ତା ମାନେ ଗୋଟେ ଅଦୃଶ୍ୟ ଶକ୍ତି ଯେଉଁଟା ସେଇଟା ଆସେ। ଆଉ ଆପଣଙ୍କର ସେଇ ଯେଉଁ କହିଲା ବେଳେ ଯେଉଁ ଥିଲା ମାନେ କୋହଟା, ସେଇଟା ମୁଁ ବାରିପାରୁଛି। ଆଉ ଆପଣ ସେଇଥିପାଇଁ ବୋଧେ ନାରୀମାନଙ୍କ ପାଇଁ ଆଗେଇ ଆସିଛନ୍ତି ବା ଶିଶୁମାନଙ୍କ ପାଇଁ ଆଗେଇ ଆସିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ବୈବାହିକ ଲାଇଫ୍ ଆମେ ଦେଖିଲୁ ଯେ ମାନେ ଠିକ୍ ନଥିଲା ବା ସକ୍ସେସ୍ ହେଲାନି। ତାପରେ ଆପଣ ଏ ଯେଉଁ ସମାଜସେବା ଲାଇନ୍କୁ ଆସିଲେ, ଆପଣ କହିଲେ ଯେ ଆପଣଙ୍କର ବଡ଼ବାପା ନା କିଏ ଥିଲେ ଯେଉଁ ପରିବାରରେ ଜଣେ ଥିଲେ, ନିହାତି ଆପଣଙ୍କ ଉପରେ ତା'ର ଗୋଟେ ଇମ୍ପାକ୍ଟ ପଡ଼ିଥିବ, ସେ ତ ଠିକ୍ ଅଛି। କିନ୍ତୁ ଆପଣ ଯେଉଁ କହିଲେ ଆପଣଙ୍କର ସଂଘର୍ଷରେ ଯେ ଆପଣ ପାର୍ଲର କରିଛନ୍ତି, କପଡ଼ା ବି ବିକିଛନ୍ତି, ଚାକିରି ବି 3000 5000 ସବୁ କରିଛନ୍ତି, ତାପରେ ଏ ଲାଇନ୍ ମାନେ ସମାଜସେବା ଯେଉଁଟାକୁ କୁହାଯାଉଛି, ଏଇଠିକି ଆପଣ ପୁଣି ମନ ବଳେଇଲେ କେମିତି? ସମାଜ ସେବାଟା ମନ ବଳେଇବା ବେଳୁ ଯେତେବେଳେ ମୁଁ ମାନେ ଏକୁଟିଆ ଲାଇଫ୍ରେ ଷ୍ଟ୍ରଗଲ୍ କଲି, ଗୁଡ଼ାଏ ଜିନିଷ ଜୀବନରେ ଘଟେ ମୋର, ସେଗୁଡ଼ା ସବୁ ମୁଁ ମାନେ ଯେଉଁଟା କୁହାଯାଏ କି ଅଙ୍ଗେ ନିଭେଇଛି। ତ ସେବେଠୁ ମୋ ମନରେ କିଏ କାନ୍ଦିଲେ କି କାହାର ଦୁଃଖ କଲେ ମୁଁ ସମ୍ଭାଳି ହେଇପାରେନି। ମୁଁ ଚାହେଁ ମୋ ପାଖରେ ଯାହା ବି ଅଛି ମୁଁ ସାହାଯ୍ୟ କରିଦେବି। ମାନେ ଯେତେବେଳେ ଆପଣ ନିଜେ ସକ୍ଷମ ହେଇପାରିଲେ, ତାପରେ ମୁଁ ନିଜେ ସକ୍ଷମ ହେଇପାରିଛି ସେତେବେଳେ ଲୋକଙ୍କ ପାଖରେ ମୁଁ ଆପଣ ଯାଇ ପହଞ୍ଚି ପାରିଛନ୍ତି। ଆଚ୍ଛା, ଏଇ ଯେଉଁ ଜୟ ଦୁର୍ଗା ଫାଉଣ୍ଡେସନ୍ ଆପଣ କରିଲେ, ତା ଭିତରେ ଆପଣ ସମାଜକୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଉଛନ୍ତି, ଏଇଟା କ'ଣ ଆପଣଙ୍କର ନେଟିଭ କେଉଁଝର ବା ଆପଣ ରହୁଛନ୍ତି ଭୁବନେଶ୍ୱର ଏଇ ଭିତରେ ସୀମିତ, ନା ଆପଣ ଅନ୍ୟ ଅଞ୍ଚଳମାନଙ୍କରେ କେଉଁ କେଉଁ ଅଞ୍ଚଳମାନଙ୍କରେ କାମ କରିଛନ୍ତି, ସେ କଥା ଟିକେ କୁହନ୍ତୁ। ନାହିଁ, ମୁଁ ତ ପ୍ରାୟ 30ଟା ଡିଷ୍ଟ୍ରିକ୍ଟରେ କାମ କରିଛି, ଆମର କୋରାପୁଟ ହଉ, ମାଲକାନଗିରି ହଉ, କି ଆମର ନବରଙ୍ଗପୁର ହଉ, ରାୟଗଡ଼ା ହଉ, ମୟୂରଭଞ୍ଜ ହଉ, ଆମର ସମ୍ବଲପୁର ହଉ, ମାନେ ଆଜିକୁ 4 ବର୍ଷ ହେଇଗଲାଣି, କିନ୍ତୁ ମୁଁ କାମ 30ଟା ଯାକ ଡିଷ୍ଟ୍ରିକ୍ଟରେ ନିଶ୍ଚିନ୍ତ ସେବା ପହଞ୍ଚାଇଛି। ତାପରେ କୋଭିଡ଼ ବେଳେ ସବୁ ଡିଷ୍ଟ୍ରିକ୍ଟରେ ଦେଇଛି, ଆଉ ଏମିତି ବି ମାନେ ଆମର ଇଣ୍ଡିଆରେ ବି ଆମର ଉତ୍ତରାଖଣ୍ଡ ହେଲା, କୁଲୁ ମୋନାଲି ହେଲା, ପଞ୍ଜାବ ହେଲା, କେତେଟା ଜାଗାରେ ବି ମୁଁ ମାନେ କାମ କରିଛି, ଲୋକଙ୍କୁ ହେଲ୍ପ କରିଛି ଯାଇକି କୋଭିଡ଼ ସମୟରେ, ଯେଉଁଟାକି ଗୋଟେ କୋଭିଡ଼ ବି ବହୁତ ବଡ଼ ପ୍ଲାଟଫର୍ମ ଦେଇଥିଲା ସେବା କରିବା ପାଇଁ। ମାନେ ଆପଣ କହୁଛନ୍ତି କୋଭିଡ଼ ସମୟରେ ଯେତେବେଳେ ଲୋକ ଘରୁ ବାହାରୁନଥିଲେ, ମାନେ ସେତେବେଳେ ଆପଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେଇଟା ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ କଥା ଯେ ଯେତେବେଳେ ଏତେ ବଡ଼ ମହାମାରୀକୁ ଆପଣ ଚ୍ୟାଲେଞ୍ଜ କରିକି ଯାଇକି ଲୋକମାନଙ୍କ ପାଖରେ ସେବା ପହଞ୍ଚାଇ ପାରୁଥିଲେ। ତ ମ୍ୟାଡ଼ାମ କୁହନ୍ତୁ, ଏବେ ଆପଣଙ୍କର ରୁଚି ସବୁ କ'ଣ, କେଉଁଥିରେ ଆପଣ ରୁଚି ରଖନ୍ତି ବେଶୀ? ମୁଁ ତ ରୁଚି ରଖେ ରୋଷେଇରେ। ଆଜ୍ଞା, ରୋଷେଇ ଆଉ ମାନେ
କିଏ ଯଦି ବିପଦରେ ପଡ଼ିଛି ମୁଁ ତାର ଜିନିଷଟା ବେଶୀ ଭାବେ ସବୁବେଳେ। ମାନେ ଆପଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ରୁଚି ହେଲା ମାନେ କାହା ପ୍ରତିଦିନକ ଭିତରେ ଯେମିତି ହେଲେ କାହାକୁ ଗୋଟେ ମୁଁ ସେବା ଦେବି। ହଁ ସେବା ଦେବି। ଏଇଟା ଏଇଟା ହେଲା ଆପଣଙ୍କ ମାଇଣ୍ଡରେ ଥାଏ। ଆଜ୍ଞା ସେବା ଦେବି ଆଉ ମୁଁ ସେଇଟା ସବୁବେଳେ ଭାବୁଥାଏ ଯଦି ଜଣଙ୍କର ମୁଁ ମୋ କାନରେ ପଡ଼ିଥିବ କେଉଁଠି ଗୋଟେ ବିପଦ ପଡ଼ିଛି ମୁଁ ଆଉ ରାତି ଶୋଇପାରେନି ସେଇଟା ହିଁ ମୋ ମାଇଣ୍ଡରେ ଥିବ। ଆଉ ବେଶୀ ଚୁପ୍ ରହେ ଆଉ ନିଜ କାମ ଘର ଫ୍ୟାମିଲିଙ୍କୁ ଟାଇମ୍ ଦିଏ ଆଗେ ପରିବାର ତାପରେ ନିହା ତାପରେ ସେବା କରିବା ପାଇଁ ବାହାରେ। ଆଗେ ମୋ ପରିବାରରେ ଯଦି ସମସ୍ତେ ଖୁସିରେ ରହିଲେ ତାହେଲେ ମୁଁ ସିନା ଯାଇକି ବାହାରେ କାମ କରିପାରିବି। ନିହାତି ନିହାତି ନିଜେ ସୁସ୍ଥ ରହିବା ଏବଂ ନିଜ ପରିବାରକୁ ରଖିକି ତାପରେ ବାହାରିବା। ଆଚ୍ଛା ଆପଣଙ୍କର ଏଇ ଯେଉଁ ଜୟ ଦୁର୍ଗା ଫାଉଣ୍ଡେସନ ଏ ଭିତରେ ଆପଣଙ୍କର ମାନେ କେତେ ଜଣ ରହିକି ଆପଣ କାମ କରୁଛନ୍ତି ନା ଆପଣ ଏକା ନିଜେ କାମ କରୁଛନ୍ତି? ଅଛନ୍ତି ମେମ୍ବର, ସବୁ ଡିଷ୍ଟ୍ରିକ୍ଟରେ ମେମ୍ବର ଅଛନ୍ତି ମୋର। ଯେଉଁ ଡିଷ୍ଟ୍ରିକ୍ଟରେ ଯାହା ହେଲା ମୋତେ କୁହନ୍ତି, ମୁଁ ଯାଇକି ମୋ ସହିତ ବି ଯାଆନ୍ତି ସବୁ ଡିଷ୍ଟ୍ରିକ୍ଟରେ। ଆଉ ବେଶୀ କରି ମୁଁ କେଉଁଝରରେ ବେଶୀ ଟିକିଏ କାମ କରିଛି ଯେହେତୁ କେଉଁଝରର ଝିଅ ମୁଁ। ତା'ପରେ ଆମର କେଉଁଝରରେ ବି ବହୁତ ଗୁଡ଼ାଏ ସମସ୍ୟା, ଆଉ ସବୁ ଡିଷ୍ଟ୍ରିକ୍ଟରେ କମ୍ କରିଛି କିନ୍ତୁ କେଉଁଝର ଡିଷ୍ଟ୍ରିକ୍ଟରେ ଟିକିଏ ଅଧିକା କରିଛି। ମାନେ ଆପଣ କହୁଛନ୍ତି ଯେଉଁ ସମାଜର ଅବହେଳିତ ଆଦିବାସୀ ସମ୍ପ୍ରଦାୟ ସେଇମାନଙ୍କ ପାଇଁ ଆପଣ ଅତ୍ୟଧିକ କାମ କରିଛନ୍ତି। ପିଲାମାନଙ୍କ ପାଇଁ ଶିଶୁମାନଙ୍କ ପାଇଁ ଆପଣ କ'ଣ କ'ଣ ସବୁ? ଶିଶୁମାନଙ୍କ ପାଇଁ ଯେଉଁଟାକି ଆମର ଆଦିବାସୀ ଅଞ୍ଚଳରେ ହେଲା କି କେଉଁ ମାନେ ପୁରା ଗରିବ ଶ୍ରେଣୀର ହେଲେ ତାଙ୍କ ଏଜୁକେସନ୍ ଦେଇଛି। ଆଉ ଛବିଳ ବର୍ଣ୍ଣବୋଧ, ଯେଉଁଟାକି ଛବିଳ ବର୍ଣ୍ଣବୋଧଟା ଆମର ହଜିଯାଉଛି। ଛବିଳ ବର୍ଣ୍ଣବୋଧ ଆଉ ମାଟି ସ୍ଲେଟ୍ ଆଉ ଖଡ଼ି ତାକୁ ସବୁ ଦେଇଛି, ମାନେ ଗୁଡ଼ାଏ ଜାଗାରେ ଦେଇଛି ଆମ ସବୁ ଡିଷ୍ଟ୍ରିକ୍ଟରେ। ମାନେ ଆପଣ ପରୋକ୍ଷରେ କହିବାକୁ ଚାହୁଁଛନ୍ତି ଯେ ଯେଉଁ ଜିନିଷଟା ଆମର ବୁଡ଼ି ଯାଉଛି ଆପଣ ତାଙ୍କର ପୁନରୁଦ୍ଧାର, ମାନେ ବର୍ଣ୍ଣବୋଧ ବହି ଏବଂ ମାଟିର ସ୍ଲେଟ୍ ଆଉ ଖଡ଼ି ଏ ବି ସତରେ ମିଳିବା ଏବେ ବିରଳ। ମାଟି ସ୍ଲେଟ୍ଟା ସାଧାରଣତଃ ମିଳିବା ବିରଳ, ସେଇଠି ଆପଣ ସେଇ ଯେଉଁ ପୁରୁଣା ଜିନିଷଟା ମନେ ପକାଇ ଦେଉଛନ୍ତି, ଏଥିପାଇଁ ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମେ ଦେଖୁ ଗୋଟେ ନାରୀ ଯେତେବେଳେ ଆସେ ମାନେ ସେ ଯେଉଁ କ୍ଷେତ୍ରରେ ହଉ ଯେଉଁ କ୍ଷେତ୍ରରେ ସେ କାମ କରିବାକୁ ଆସେ କିଛିଟା ଗୋଟେ ବାଧା ତା ଆଗରେ ଆସେ। ବହୁତ ଗୁଡ଼େ ମାନେ ଯେମିତି ମାନେ ହମ୍ପସ ଡେଇଁ ଡେଇଁକି ମଣିଷ ଗାଡ଼ିଟିଏ ଯେମିତି ଆଗକୁ ଯାଏ ସେମିତି କରିବାକୁ ପଡ଼େ, ଆପଣ ସେମିତି କିଛି ବାଧାର ସମ୍ମୁଖୀନ ହୋଇଛନ୍ତି? ହଁ କାମରେ ତ ଆସିବ ବାଧା, କାହିଁକିନା ଯେହେତୁ ବର୍ତ୍ତମାନର ଆଗରେ ଲୋକମାନେ ଗୋଟେ ଅଲଗା ଥିଲେ, ଏବେ ସମସ୍ତେ ସର୍ବପ୍ରଥମେ ଇର୍ଷା, ଜଣେ ଯଦି ଆଗକୁ ଯାଉଛି ଆମେ ତା ଗୋଡ଼ ଟାଣିବା, କିନ୍ତୁ ମୁଁ କେବେ ତାକୁ ଖାତିର କରେନି କାହିଁକିନା ମୁଁ ମୋ କାମ କରିଚାଲେ। ମୁଁ ସବୁବେଳେ ମାଆଙ୍କ ଉପରେ ଭରସା ରଖେ ଯେ ମାଆ ମୋତେ ହିଁ ସବୁ ଆଗକୁ ଟାଣିକି ନେବେ, କାହିଁକିନା ମୁଁ ତ କିଛି ଖରାପ କରୁନି ନା, ମୁଁ ଲୋକଙ୍କ ସେବା କରୁଛି, କେଉଁଠି ତ ଚୋରି କରୁନି କି। ମାନେ ଆପଣ ଆପଣ କହିବାକୁ ଚାହୁଁଛନ୍ତି ମୁଁ ନିଜ ମାନେ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବା ମୁଁ ବି କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରୁନାହିଁ ଏ କ୍ଷେତ୍ରରେ? ଆଚ୍ଛା ମୁଁ ଆପଣଙ୍କୁ କହିବି ଯେ ଆପଣ ଯେଉଁ ଏଇ କାମ କରିକି ଆସିଲେ ସମାଜର ମାନେ ମୁଖ୍ୟ ସ୍ରୋତରେ ସାମିଲ ହେଲେ ବା ଅନ୍ୟମାନଙ୍କୁ ସାମିଲ କରେଇଲେ, ଏଇ ସମାଜ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ସମାଜ ପାଇଁ ମୋର ବାର୍ତ୍ତା ରହିବ ଖାସ କରି ନାରୀମାନଙ୍କୁ, ଯେଉଁଟାକି ଗୁଡ଼ାଏ କେସ୍ ହୁଏ ଆମର ଯେ ନାରୀମାନେ ଭାଙ୍ଗି ପଡ଼ନ୍ତି, ମାନେ ବୈବାହିକ ଜୀବନରେ ହଉ କି ଆମର ଧର ଆଜି ଗରିବ ମାନେ କେଉଁମାନେ କି ବାପା ମାଆ ନଥିବେ ଛେଉଣ୍ଡ ପିଲା, ଯେ ଆମେ କ'ଣ କରିବୁ କେମିତି ମାନେ ଆଗକୁ ଯିବୁ, ବହୁତ ସହଜ ଆଗକୁ ଯିବା ପାଇଁ ଯଦି ଆମେ ମନୋବଳ ଦୃଢ଼ କରିକି ଆଗକୁ ବାହାରିବା, ନିଜ ଗୋଡ଼ରେ ନିଜେ ଠିଆ ହେବା, ସର୍ବପ୍ରଥମେ ଯଦି ଆମେ ସଂକଳ୍ପବଦ୍ଧ ହେବା ତାହେଲେ ଆମେ କିଛି ବି କରିପାରିବା। ଆମେ ପେଟ ପୋଷିବା, ପେଟ ପୋଷିବା ପାଇଁ ଲାଜ ନାହିଁ, କିନ୍ତୁ ଠିକ୍ କର୍ମ କରିକି ଯଦି ଆମେ ନାରୀ ହେଇକି ପେଟ ପୋଷିପାରିବା, ଆଗକୁ ଯାଇପାରିବା ତାହେଲେ କିଛି ଅସୁବିଧା ନାହିଁ। ମୋର ସାଧାରଣ କରି ଯେଉଁମାନେ ବି ନାରୀମାନେ ଅବଳା ଦୁର୍ବଳା ଭାବୁଛନ୍ତି, ନ ଭାବିକି ନିଜ ଗୋଡ଼ରେ ସର୍ବପ୍ରଥମେ ଠିଆ ହେବା ଶିଖନ୍ତୁ। ନିଜ ଗୋଡ଼ରେ ଠିଆ ହେଇକି ଟଙ୍କାଟେ ପଇସା ଇନକମ୍ କରିବାର ଯେଉଁ ଆନନ୍ଦ ଅଛି ଆଉ କେଉଁଥିରେ ବୋଧେ ସେ ଆନନ୍ଦ ନାହିଁ। ଏଇଟା ରହିବ ମୋର ବାର୍ତ୍ତା ଯେ ନାରୀମାନଙ୍କୁ ସର୍ବପ୍ରଥମ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ଆଚ୍ଛା ଏମିତି ବି ବହୁତ ଲୋକ ସମସ୍ୟା ଘେରରେ ଥିବେ ଯେ ସେମାନେ ଆଜି ବି ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କ ସହିତ ଯୋଗାଯୋଗ କରିକି ଯଦି ତାଙ୍କ ସମସ୍ୟା ସେମାନେ ସମାଧାନ କରିପାରିବେ ତ ସେଥିପାଇଁ ଆପଣ କିଛି ମେସେଜ୍ ଦେବା ପାଇଁ ଚାହୁଁଛନ୍ତି କୁହନ୍ତୁ। ହଁ ତ ଜୟଦୁର୍ଗା ଟ୍ରଷ୍ଟ ଜିମେଲ୍ ଆଇଡ଼ିରେ ମୋତେ କଣ୍ଟାକ୍ଟ କରିପାରିବେ।
ସେଇଠିରେ ଆମର ପେଜ୍ ଅଛି, ଫେସବୁକ୍ରେ ବି ପେଜ୍ ଅଛି, ଜୟଦୁର୍ଗା ଟ୍ରଷ୍ଟ ମାରିଦେଲେ ପେଜ୍ରେ ବାହାରି ପଡ଼ିବ ସବୁ କଣ୍ଟାକ୍ଟ ନମ୍ବର ସବୁ, ଯଦି କେହି ନ ଜାଣିପାରୁଥିବେ ତାହେଲେ ସେଇଠୁ ମୋତେ କଣ୍ଟାକ୍ଟ କରିବେ। ଧନ୍ୟବାଦ ମ୍ୟାଡ଼ାମ, ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସି ଆମ ସହିତ ଆପଣଙ୍କର ସମାଜସେବା ଜୀବନ ଏବଂ ଆପଣଙ୍କର ପର୍ସନାଲ ଲାଇଫ ସବୁଗୁଡ଼ା ଯେଉଁ ଏଇଠି ଆମମାନଙ୍କ ଆଗରେ ସେୟାର କଲେ, ଏଇଥିରେ ମାନେ ଆପଣଙ୍କୁ ଦେଖି ଅନେକ ନାରୀମାନେ ନିଶ୍ଚିତ ଆପଣଙ୍କ କଥାକୁ ଗ୍ରହଣ କରିଥିବେ। କଳିଙ୍ଗ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏମିତି ଆପଣ ଆଗକୁ ଆଗକୁ ବହୁତ ଗୁଡ଼ିଏ କାମ କରନ୍ତୁ ଏବଂ ସମସ୍ତଙ୍କର ଉଦାହରଣ ପାଲଟନ୍ତୁ।